ନମସ୍କାର, ମୁଁ ରାଜୀବ ଲୋଚନ ପଟ୍ଟନାୟକ। ଆଜିର ଏହି କବିତା ପୃଷ୍ଠା ପାଇଁ ମୋର କବିତା ଭୋକ। ଏଥର ପଣ କରିସାରିଥିଲି, କାନ୍ଦିବିନି କେବେ ବି, କହିବିନି କାହା ପାଖରେ ଭୋକିଲା ଅଛି ପେଟ ମୋର ବହୁକାଳୁ ବହୁଦିନ। ବାସ୍, ଯାହାକୁ ଦେଖିଲେ ବି ଆପେ ଆପେ ଗୋଟେ ହାତ ବଢ଼ି ଯାଉଥିଲା ମୁହଁକୁ। ବାସ୍, ଯାହାକୁ ଦେଖିଲେ ବି ଆପେ ଆପେ ଗୋଟେ ହାତ ବଢ଼ି ଯାଉଥିଲା ମୁହଁକୁ ଆଉ ଗୋଟିଏ ହାତ ବଢ଼ି ଯାଉଥିଲା ପେଟକୁ। କିଛି ନୁହେଁ, ଗଲା ରାତି ଖୁବ୍ ଖାଇଥିଲି। ଆଜି ସକାଳୁ ସକାଳୁ ମାଲିକାଣୀ ଖାଇବାକୁ ଦେଉ ଦେଉ ଖସି ଯାଇଥିଲା ତା ପଣତ କାନି। ଜାଣତେ ହେଉ ଅବା ଅଜାଣତେ ଅନେକ ବର୍ଷା ହେଇଥିଲା, କିନ୍ତୁ ବିନ୍ଦୁ ବିନ୍ଦୁ ଟୋପା ଟୋପା ବର୍ଷାକୁ ଶୋଷୁଥିଲା ପୃଥିବୀ। ଏବେ ପିଜୁଳି ଗଛରେ ନିତି ଶୁଆଟେ ବସେ। ଖୁଣ୍ଟି ଖୁଣ୍ଟି ଚାଲିଯାଏ ହଳଦୀ ହଳଦୀ ଦିଶୁଥିବା କେତେ ଯେ ପିଜୁଳି। ଆଜିକାଲି ଆଉ ଦେଖା ନାହିଁ ତାର। ଆଜିକାଲି ଆଉ ଦେଖା ନାହିଁ ତାର। ଶୁଣାଶୁଣି ଯେ ସେ ଜାଲରେ ପଡ଼ିଯାଇଛି। କଟା ଡେଣାକୁ ଧରି ରାମ ରାମ ଶବ୍ଦ ବି ଶିଖିବାକୁ ଲାଗିଲାଣି କାହା କାହା ପଞ୍ଜୁରୀ ଭିତରେ। ଅତର୍କିତ ଭାବେ ଧାଇଁ ଧାଇଁ ମନ୍ଦିର ଘଣ୍ଟି ବଜାଇଲି। ଅତର୍କିତ ଭାବେ ଧାଇଁ ଧାଇଁ ମନ୍ଦିର ଘଣ୍ଟି ବଜାଇଲି। ନଈବାଲିର ଉତ୍ତାପ ହେଉ ହେଉ ଅବା ଶୁଷ୍କ ମରୁଭୂମିର ନିଦାଘ ଖରା, ଆଶ୍ୱାସନା ଅଭିଶାପ, ଆଶ୍ୱାସନା ଅଭିଶାପ, ପାପ ପୁଣ୍ୟ ସବୁ କାହିଁ ମିଛ ମିଛ ସବୁ ଲାଗୁଥାଏ। ଚିତ୍କାରି ଚିତ୍କାରି ପଚାରୁ ପଚାରୁ ହଠାତ୍ ଚନ୍ଦନ ସିନ୍ଦୁର ଫଟା ନଡ଼ିଆ ଧରି ସୁନ୍ଦର ସ୍ତ୍ରୀ ଲୋକଟେ ପାହାଚ ଦେଇ ତଳକୁ ଗଲା। କି ଖୋଜିବି? କାହା ପାଖରେ ପେଟ କଥା କହିବି? ନିଜେ ବି ତ ଭୋକରେ ଛଟପଟ। ଫେରିଗଲି ଅଧା ଭିଜା ଅଧା ଶୁଖା ସମୁଦ୍ର ବାଲି ପଠାରେ ପାଦ ଚିହ୍ନ ଛାଡ଼ି। ଧନ୍ୟବାଦ, ନମସ୍କାର।